ଅସୁଧିଆ ଯୋଜନା ଆମକୁ ଦେଖୁଛ ପାଣି ଢୋକ ମିଳିଲାନି ସିଏ ଝରଝଡ଼ା ହଉଛି ପାଣିକୁ ଧରିକି କାମ କରୁଛି ଆମକୁ କଣ ଟିକେ ପାଣିର ବ୍ୟବସ୍ଥା କରନ୍ତନି ସମ୍ବେଦନହୀନ ବିଧାୟକ ଆପଣଙ୍କ ବାପା ବି ସମ୍ବେଦନହୀନ ପାଣି ନାହିଁ ତ ଭୋଟ ନାହିଁ ପାଣି ନାହିଁ ତ ଭୋଟ ନାହିଁ ପାଣି ନାହିଁ ତ ଭୋଟ ନାହିଁ ଖାଲି ଭୋଟ ମାଗିବାକୁ ଆସୁ ନାହିଁ ଠିକ କିଛି ଆସୁ ନାହିଁ ଆଉ କଣ କରିବା ନଦୀରେ କେଇଟା ପାଣି ହେଇଛି ଏଇ ପାଣିରେ ଆମେ ଗାଧୋଉଛୁ ବିଧାୟକ ଟିକେ ଦିନେ ଆସିନାହାନ୍ତି କେହି ଆସିନା ଭୋଟ ଆଧାରରେ ଦଳୀୟ ଆଧାରରେ ପାଣିକୁ ବି ଛାଡ଼ିଲେନି ଆଜ୍ଞା ରଙ୍ଗ ମାଟି ନାଖେ ଫେଣ ଗଜ ଗଜ ଖାଲି ସାବୁନ ଭରିଆ ପ୍ରତିଶ୍ରୁତି ଦେଲେ ଯେ ସାତ ଦିନ ଭିତରେ କରିବୁ କାହିଁ ସାତ ଦିନ ଭିତରେ ସାତ ଦିନରୁ ସାତ ମାସ ହେଲାଣି ଲଜ୍ଜିତ ହବା କଥା ଏଠିକାର ବିଧାୟକ ଭୋଟ ଆଗରେ ଇଏ ମା ଭଉଣୀ ମାନଙ୍କୁ ହଇରାଣ କରୁଛନ୍ତି ଇଏ ରୂପାନ୍ତର ହେଇଛି ଓଡ଼ିଶା ଆମ ପାଖରେ ତ ଯୋଜନା ନାହିଁ ପେପର ଯୋଜନା ହେଲେ ଆମେ ବାପା କଣ ପାଇବୁ ଆମକୁ ସନ୍ଦେହ ହଉଛି ଏଠି ଜାଣି ଶୁଣିକି ବିଧାୟକ ଶୁଣୁନାହାନ୍ତି କାହିଁକି ଜନତା ଖଡ଼ଗ ହସ୍ତ ପଙ୍କିରୁ ଜନତା ଜନାର୍ଦ୍ଦନ ଆଜି ରାତି 9:30 ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।